ନିଶ୍ଚିତ ଭାବରେ ମୋତେ ଡାକିବା କଥା, କାରଣ ତାଙ୍କର ଯୋଉ ବାହାଘରଟା ହେଇଛି, ତ ମୋତେ ବହୁତ ବାଧିଲା, ବହୁତ ବାଧିବ ବି ନିଶ୍ଚୟ। କାରଣ ମୁଁ ଇଣ୍ଡଷ୍ଟ୍ରିରେ ଜଣେ ପୁରୁଣା କଳାକାର, ତାହା ଜାଣି ସତ୍ତ୍ୱେ ମୋତେ ଡାକିଲେନି। ଆମେ କଣ ଖାଇବା ପାଇଁ ରଙ୍କାଳିଆ ହେଇଛୁ ନା ଖାଇବା ପାଉନୁ? ସେ କଥା ନୁହଁ, ଘରେ ଛୋଟ ଛୋଟ ଛୁଆ ଅଛନ୍ତି। ସେମାନେ କହିଲେ, "ବାପା କାହିଁ ତମକୁ କହିଲେନି?" ସେଇଟା ଖରାପ ଲାଗେ। ତ ମୁଁ ଚାହିଁବି ଓଲିଉଡରେ ଏ ଘଟଣା ପାଇଁ ଗୋଟେ ବୈଠକ ବସାଯାଉ। ସବୁ ମିଡିଆ ଭାଇମାନଙ୍କୁ ମୋର ନମସ୍କାର। ଆଉ ମୁଁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିବାକୁ ଚାହୁଁଛି। ଆପଣମାନେ ଜାଣିଛନ୍ତି, ବର୍ଷାର ମୋର ଯୋଉ ଦିନଠୁ କିଛି ବ୍ୟକ୍ତିଗତ ଝାମେଲା ହେଇଛି, ସେଦିନଠୁ ବର୍ଷା ଟିକେ ରୋଷେଇବାସ କରୁନି। ତ ମୋତେ ଖାଇବା ପାଇଁ ଟିକେ ପ୍ରୋବ୍ଲେମ ହେଉଛି। ତ ମୁଁ ଭାବୁଥିଲି ସବ୍ୟ ଅର୍ଚିତା ମ୍ୟାରେଜରେ ମୋତେ ଇନଭାଇଟ୍ କରିବେ ଆଉ ମୁଁ ଟିକେ ମନ ଶାନ୍ତି କରି ଖାଇକି ଆସିବି। କିନ୍ତୁ ସେମାନେ ସେମିତି କଲେନି। ମୋ ମ୍ୟାରେଜ ବେଳକୁ ସେମାନଙ୍କୁ ଇନଭାଇଟ୍ କରିଥିଲି, ସେମାନେ ଆସି ଖାଇ ପିଇ ଯାଇଥିଲେ, କିନ୍ତୁ ମୋତେ ଡାକିଲେନି। ଏ କଥାକୁ ମୁଁ ଖାଲିରେ ଯିବାକୁ ଦେବିନି, ସଂସଦରେ ନିହାତି ଉଠେଇବି। ସବ୍ୟ ଭାଇଙ୍କ ପାଖରୁ ମୁଁ କେବେ ବି ଏକଥା ଆଶା କରିନଥିଲି। ସେମିତିରେ ବି ମୁଁ ଏତେ ତେଲ ମସଲା ଖାଉନି, କାରଣ ଡାଇଟ୍ ମେଣ୍ଟେନ୍ କରୁଛି। ଦୁଃଖ ତ ଲାଗିଲା, କାରଣ ମୁଁ ଯାଇଥିଲେ କ୍ଷୀରି ଟିକେ ଖାଇଥାନ୍ତି। ମୁଁ ଆଶା କରୁଛି କି ଏମିତି ଆଗକୁ କେହି ନ କରନ୍ତୁ, ସମସ୍ତେ ସମସ୍ତଙ୍କୁ ଇନଭାଇଟ୍ କରନ୍ତୁ। ଆଉ ଯଦିଓ ବା ହେଇଛି, ଗୋଟେ ବୈଠକ ବସିବା ଦରକାର। ଆପଣଙ୍କ ବାହାଘର ହେଲା, କିନ୍ତୁ ଆପଣ କୌଣସି ଓଲିଉଡର କଳାକାରକୁ ଇନଭାଇଟ୍ କଲେନି। ସେଥିପାଇଁ ସେମାନେ ସବୁ ବୈଠକ ବସିବାକୁ ବାହାରୁଛନ୍ତି। ଏମିତିକି ଅନୁଭବ ବାବୁ କହିଲେଣି ଏ କଥାକୁ ସଂସଦରେ ଉଠେଇବେ। ଏଥିରେ ଆପଣ କଣ କହିବାକୁ ଚାହୁଁଛନ୍ତି? ଦେଖ, ମୁଁ କହିବାକୁ ଚାହୁଁନଥିଲି, କିନ୍ତୁ ପଚାରୁଛ ବୋଲି କହୁଛି। ଆପଣମାନେ ତ ସବୁ ଜାଣିଛନ୍ତି ଲକଡାଉନର ପରିସ୍ଥିତି କେମିତି ହେଲା, ଯୋଉଥିରେ କି ସେପଟରେ ଟିକେ ବଜେଟ୍ ପଳେଇଲା। ଏବେ ବି ଛଅ ସାତଟା ବସ୍ ବାଲା ପଇସା ପାଇନାହାନ୍ତି। ସେ ଆସିକି ଡେଲି ଦୁଆର ମୁହଁରେ ବସୁଛନ୍ତି। ଆମକୁ କଣ ଭଲ ଲାଗୁଛି? କିନ୍ତୁ କଣ କରିବା, ପଇସା ସର୍ଟେଜ ପାଇଁ ଆଗ କରିବାକୁ ପଡିଲା। ଆଉ ମନଦୁଃଖ କରନ୍ତୁ ନାହିଁ, ଆମେ ଦବୁ, ଫିଷ୍ଟ ଦବୁ। କିନ୍ତୁ ପୁଅ ଏକୋଇଶା ବେଳକୁ ବାପା ବାହାଘର ଆଉ ପୁଅ ଏକୋଇଶା ଫିଷ୍ଟ ମିଶେଇକି ଦେଇଦବୁ। ଅନୁଭବ ମହାନ୍ତି, ଆପଣ କୁହନ୍ତୁ। ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇବାକୁ ଚାହୁଁଛି ସାର୍, ଯୋଉଟା କି ଆଜି ପର୍ଯ୍ୟନ୍ତ କେହି ଉଠେଇ ନାହାନ୍ତି ନା ଉଠେଇବେନି, ସେଥିପାଇଁ ମୁଁ ଉଠଉଛି। ମୋର କହିବାର କଥା ଏତିକି ଯେ ଓଡିଆ ଇଣ୍ଡଷ୍ଟ୍ରିରେ ଯୋଉ ମ୍ୟାରେଜ ହଉଛି, ଏବେକାର ଯୋଉ ମ୍ୟାରେଜ ହଉଛି, ଆମ ସିନିୟର ମାନଙ୍କୁ କେହି ଡାକୁନାହାନ୍ତି। କଣ ପାଇଁ ଡାକୁନାହାନ୍ତି? ଆମେ କଣ ନିଆଁରେ ମୁତିଛୁ? ଆପଣଙ୍କୁ ଏଇ କଥା କହିବାକୁ ମାଗି ଦିଆଯାଇଥିଲା? ସାର୍, ଏଇଟା ଗୁରୁତ୍ୱପୂର୍ଣ୍ଣ କଥା। ସେ ବାଳ କଥା ଆମ ଶୁଣିବା ଦରକାର ନାହିଁ।